ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇଟା ଥିଲା ସାବିତ୍ରୀ ଦିନର ବ୍ଲଗ୍। ଆଉ ଏଠି ମୁଁ ସଜବାଜ ହେଇକି ରେଡ଼ି ହେଇଯାଇଛି। ଆଉ ଶାଢ଼ୀଟି କେମିତି ଦେଖାଯାଉଛି ଆଉ ମୁଁ କେମିତି ଦେଖାହେଉଛି, ସେଇଟା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ମୋତେ। ବାହାଘର ପରଠୁ ସବୁବେଳେ ଘରେ ହିଁ ସାବିତ୍ରୀ ବ୍ରତ ପାଳି ଆସିଛି ଆଉ ଏଇଟା ମୋର ହାଇଦ୍ରାବାଦରେ ଫାଷ୍ଟ ସାବିତ୍ରୀ ବ୍ରତ ଥିଲା। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଏଠି ମୁଁ ଚୁଡ଼ି ବି ପିନ୍ଧି ନେଇଥିଲି ଆଉ ଅଳତା ବି ଲଗେଇ ଦେଇଛି। କେତେ ସୁନ୍ଦର ଲାଗୁଛି, ନାଇଁ? ଆଉ ଏବେ ମୁଁ ଯିବି, ପୂଜା ବି କରିବି। ଆଉ ମୁଁ ଘରେ ହିଁ ପୂଜା କରିଥିଲି, କାରଣ ଏ ଭିଡ଼ ଭାଡ଼ରେ ମନ୍ଦିର ଯାଇକି ପୂଜା କରିବା ମୋତେ ଏତେ ଠିକ୍ ଲାଗିଲାନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏଠି ମୁଁ ଘଟ ବି ବସେଇ ଦେଇଥିଲି ଆଉ ଠାକୁରଙ୍କ ପାଇଁ ମାଳ ବି ଗୁନ୍ଥି ଦେଇଥିଲି ଆଉ ଜଗନ୍ନାଥଙ୍କୁ ପୂଜା କରିଥିଲି, ମା ଲକ୍ଷ୍ମୀଙ୍କୁ ଆଉ ବିଷ୍ଣୁଙ୍କୁ ମଧ୍ୟ ପୂଜା କରିଥିଲି ସେଦିନ। ଆଉ ଏସବୁ ଶୃଙ୍ଗାର ଜିନିଷ ଥିଲା ଆଉ ଫଳମୂଳ ଯାହା ସବୁ ନେଇଥିଲି ଭୋଗ ପାଇଁ, ସେସବୁ ଜିନିଷ ଥିଲା। ଆଉ ତାପରେ ମୁଁ ହବନ ବି କରିଥିଲି ଘରେ। ତାପରେ ଆଳତି କରି ପୂଜା ସମ୍ପନ୍ନ କରିକି ମୁଁ ଆସିଯାଇଥିଲି ପତିଦେବଙ୍କୁ ପୂଜା କରିବା ପାଇଁ। ଆଉ ତାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ତାଙ୍କୁ ଗୋଟେ ଭଲ ସେ ମୁଣ୍ଡିଆଟେ ମାରି ମୁଁ ଚାଲି ଯାଇଥିଲି କୁଆଡ଼େ? ଆରେ ଦେଖନ୍ତୁ, ସେ ସିନ୍ଦୁର ଲଗେଇଲା ବେଳେ ଏଠି ମୋ ନାକରେ ଟିକେ ପଡ଼ିଯାଇଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ମୁଁ ଯାଇଥିଲି ସାବୁ ବନେଇବା ପାଇଁ, କାରଣ ଭୋକ ବି ତ ଲାଗିବ ନା, ସେଇଥିପାଇଁ। ଏଠି ମୁଁ ବଡ଼ ଦାନା ସାବୁ ନେଇଥିଲି, ସେଥିପାଇଁ ତାକୁ ହାଲକା ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଯାହା ଯାହା ଫ୍ରୁଟ୍ସ ମୋତେ ଦରକାର, ସେସବୁ ଆଡ଼୍ କରିଥିଲି। ଆଉ ଗଜା ବୁଟ ମୁଗ ବି, ତାକୁ ବି ଆଡ଼୍ କରିଥିଲି। ଆଉ ଏଠି ମୁଁ ଷ୍ଟେବିଆ ଆଡ଼୍ କରିଥିଲି ଆଉ କିଛି କୋକୋନଟ୍ ବି ଦେଇଥିଲି। ଆଉ ମିଲ୍କ ଦେଇକି ମୋର ରେଡ଼ି ହେଇଥିଲା ଟେଷ୍ଟି ଟେଷ୍ଟି ସାବୁ। ତାପରେ ମୁଁ ସ୍ୱାମୀଙ୍କୁ ଦେଇକି ମୁଁ ଟିକେ ନେଇ ଆସିଥିଲି ଖାଇବା ପାଇଁ। ଆଉ ସତରେ ଏତେ ଟେଷ୍ଟି ହେଇଥିଲା, ମାନେ ମୁଁ ବନେଇଛି ବୋଲି କହୁନି, ସତରେ ବହୁତ ହି ଟେଷ୍ଟି ହେଇଥିଲା। ଆଉ ମୋତେ ଭୋକ ବି ଲାଗିଯାଇଥିଲା, ସେତେବେଳେ ଟାଇମ୍ ହେଲାଣି 4ଟା। ଆଉ ସେ ପାଇଁ ମୁଁ କିଛି ନ ଦେଖିକି ଫଟାଫଟ ଖାଇ ନେଇଥିଲି। ତାପରେ ଏଠି ସ୍ୱାମୀଙ୍କ ପାଇଁ ପ୍ରିପେୟାର କରିଥିଲି ମୁଁ କଷ୍ଟର୍ଡ଼। ଆଉ ସେଥିରେ ବି ଫ୍ରୁଟ୍ସ ଆଡ଼୍ କଲି। ଆଉ କ'ଣ ଏଇଟା ସବ୍ଜା ସିଡ଼୍ ଆଡ଼୍ କଲି, ଡାଳିମ୍ବ ଆଡ଼୍ କଲି। ତାପରେ ମୋର ରେଡ଼ି କରିଦେଇଥିଲି ଆଉ ତାପରେ ତାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେଇଥିଲି। ଏଇସବୁ ସରିଲା ପରେ ଆମେ ଯାଇଥିଲୁ କିଛି ଫଟୋ ସୁଟ୍ କରିବା ପାଇଁ। ଆଉ ଏଇଭଳିଆ କିଛି ଥିଲା ଆମର ଦିନଟି। ରହୁଛି, ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ। ବାଏ।